ବାଲେଶ୍ୱର, ବିଭିନ୍ନ କଣା, ଜଗତସିଂହପୁର, ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂଗଠକମାନେ ତାଙ୍କର 60,000ର ପରିବାରର ପେଟ ଦାନା ପାଇଁ ଏ 25-30 ଜଣ ଯେଉଁ କର୍ମକର୍ତ୍ତାଙ୍କ ଜରିଆରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଯେଉଁ ପ୍ରକାର ତୁମେ ବ୍ୟବସ୍ଥା କରୁଛ, ତାହା କୌଣସି ପ୍ରାସଙ୍ଗିକ ହେଉନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ଘାସ ଚୋବେଇବା ପାଇଁ ବାଧ୍ୟ ହେଉଛୁ। ଏଥିରେ ଆଉ କୌଣସି ଲାଜ ନାହିଁ କି ସରମ ବି ନାହିଁ। ତେଣୁ ଆମେ କର୍ମକର୍ତ୍ତା ମାନେ ଜଣାଇ ଦେବାକୁ ଚାହୁଁଛୁ, 60,000 ପିଲାର ପେଟର ଭୋକ, ପରିବାରର ଭୋକ ଏ ଘାସ ଚୋବେଇବା ମାଧ୍ୟମରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ତୋ ଇଚ୍ଛାରେ, ନିଜ ଇଚ୍ଛାରେ, ନିଜ ଆଗ୍ରହରେ ମୁଁ ପ୍ରଥମେ ଆପଣମାନଙ୍କ ଆଗରେ କଲେ ଚୋବଉ ନାହିଁ। ଯଦି ଚାହିଁବେ, ଝାଡ଼ାରେ ବି ଘାସ ବାହାରିବ, ଏ ପ୍ରକାର ଗଣମାଧ୍ୟମରେ କହିବା ପାଇଁ ପଛେଇବୁ ନାହିଁ। ଆଗାମୀ ଦିନରେ ଘାସ ହିଁ ଆମର ଖାଦ୍ୟ ହେବ। ଆଉ ଆମେ ପୁଣି ଥରେ ଯେଉଁ ସଂଗ୍ରାମ କରିବୁ ବା ଯେଉଁ ଲଢ଼େଇ ହେବ, ସେ ଆଉ ରାଜରାସ୍ତା ଲଢ଼େଇ ହେବନି, ଦିନ ଏକ ଲଢ଼େଇ ହେଇପାରେ। ଭଲ ଲାଗୁନି। ମଣିଷ ଯଦି କରୋନାକୁ ଭୟ କରିକି ମରୁଛି, ତାହେଲେ ତାହାକୁ ଭଲ ଲାଗୁନି। କେତେବେଳେ ବି ଆମେ ପଛେଇବୁ ନାହିଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ନିପାତ କରିବା ପାଇଁ। ତେଣୁ ଏ ପ୍ରକାର କଥାକୁ ଆମେ କ୍ଷୁଧା, ଦୁଃଖ ଏବଂ ଯନ୍ତ୍ରଣା ସହ କହୁଛୁ, ଗଣତାନ୍ତ୍ରିକ ଧାରାରେ ନିପାତ କରିବୁ, ମରାପିଟାର ବିଶ୍ୱାସ କରୁନା। ତେଣୁ ଆମେ ଅନୁରୋଧ କରୁଛୁ, କୋରାପୁଟ, ମୟୂରଭଞ୍ଜ, ପୁରୀ, ନୟାଗଡ଼, ବିଭିନ୍ନ ଜିଲ୍ଲା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ନିଜ ବାଡ଼ି ବଗିଚାରୁ ସାଥିରେ ଧରିକି ଆସିଛନ୍ତି, ଏକଥା କହିଲେ ଭୁଲ ହେବ। ତେଣୁ ଏଠି ରହିଲା ଆଜ୍ଞା, ପ୍ରେସ୍ ନୋଟ୍ଟା ରହିଲା ସାର୍। ସୁଇଚ୍ ଅଫ୍ କରିଥିଲେ। ପ୍ରେସ୍ ନୋଟ୍ ରହିଲା। ସୁଇଚ୍ ଅଫ୍ କରିଦେଇଛି। ଆଉ ଗୋଟେ ନିଅନ୍ତୁ। ସୁଇଚ୍ ଅଫ୍ କରିଥିଲି, ଫ୍ଲାଇଟ୍ ମୋଡ଼ କରିଦେଇଛି। କରୋନାର ଭୟ ସଂକର୍ଷଣ ଆଜ୍ଞା। ସବୁଗୁଡ଼ା ଇଏ କରୁଥିବେ ଆଜ୍ଞା।